ଏଇଠି ଧର ସେପଟ ଯା ସବୁ ବୁଲିବା ଏମିତି ପାଉନି ଆଉ କୁ ନେଇଛି ମୋବାଇଲ କିଛି ଦେଖାଯାଉନି ଭିଡ଼ିଓ ବନଉଛି ମନ୍ଦିରଟା ଏଇଟା ଖଣ୍ଡଗିରି ସେ ଧଉଳିଗିରି ହେଲା ଖଣ୍ଡଗିରି ସେପଟେ ଉଦୟଗିରି ହେଲା ଏଇଟା ଉଦୟଗିରି ସେପଟଟା ଏଇଟା ତ ହଁ ଉଦୟଗିରି ଏଇଟା ଖଣ୍ଡଗିରି କ'ଣ ମହାପ୍ରଭୁ ଯାଇଥିବ କିଏ ହବ ଇଆଡ଼େ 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 ଚାହ ଗହଳି ଚାଲୁନ ତଳୁ ଆମେ ଆସ କହିଲେ ଚାଲ ମୁଁ ଦେଖୁଛି ଏବେ ଆସିଥିଲ ଦେଖୁଛି ଚାଲ ସମସ୍ତେ ପୁସ୍ତକ ଦେଖିଲା ସେପଟେ ପଳେଆ ନହେଲେ କୋପଟ ପଳେଇ ସେପଟେ ସେପଟେ ଏସିକେ ଯାବା ଚକଲେଟ୍ କମ୍ପେଇ ଦେଉଛନ୍ତି
चल मैं जैसे चल चल মাত্র সীমিত সময় পাই মোবাইল বন্ধ করো बाबा जी को छोड़ दो। क्या मुश्किल चली नहीं गए ଆସିନାହାନ୍ତି ଆସିଛି सब सरलानी एरा नहीं ଆରମ୍ଭ ହୋଇଥିଲା ମାଘ ସପ୍ତମୀ ଆଜି ପୂର୍ଣ୍ଣାଙ୍ଗ ହେଲା ପବିତ୍ର ମୂଳରେ ବର୍ତ୍ତମାନ ଅଗ୍ନିପୂର୍ଣ୍ଣିମାର କାର୍ଯ୍ୟକ୍ରମ ସମାପନ ହୋଇଛନ୍ତି। ବିଭିନ୍ନ ମଠ ସାଧୁସନ୍ଥ ସମ୍ପ୍ରଦାୟର ସମସ୍ତ ଗୁରୁଜ୍ଞାନୀ ବିଦ୍ୱାନ ସାଧୁସନ୍ଥମାନେ ଆଉ ନାଇଁ ଉପସ୍ଥିତ ଛାଡେ? ହୋଇ ଏହି ଅଗ୍ନିପୂର୍ଣ୍ଣିମା ଉତ୍ସବକୁ नहीं ब्राउज